10 ବା 19 ବର୍ଷର ବାଳକ ବା ବାଳିକାଙ୍କ ଅବସ୍ଥାକୁ କିଶୋର ବା କିଶୋରୀ ଅବସ୍ଥା କୁହାଯାଏ। ଏହି ସମୟରେ ସେମାନଙ୍କର ଦ୍ରୁତ ଶାରୀରିକ, ଆବେଗିକ, ମାନସିକ ଓ ସାମାଜିକ ପରିବର୍ତ୍ତନ ହୋଇଥାଏ। କିଶୋରୀ ବାଳିକାମାନେ ସାଧାରଣତଃ ଏହି ସମୟରେ ବିଭିନ୍ନ ପ୍ରକାର ରୋଗର ଶିକାର ହୋଇଥାନ୍ତି ଏବଂ ଦୁର୍ବଳ ଓ ସ୍ୱାସ୍ଥ୍ୟ ଅବସ୍ଥା ଯୋଗୁଁ ରକ୍ତହୀନତା, ମାସିକ ଋତୁସ୍ରାବରେ ଅନିୟମିତତା, ପ୍ରଜନନ ନଳୀ ସଂକ୍ରମଣ, ପୁଷ୍ଟିହୀନତା, ଅବାଞ୍ଛିତ ଗର୍ଭଧାରଣ ଓ ବିପଦପୂର୍ଣ୍ଣ ଗର୍ଭପାତରେ ଆକ୍ରାନ୍ତ ହୋଇଥାନ୍ତି। କିଶୋରୀ ବାଳିକାମାନଙ୍କର ପୁଷ୍ଟିହୀନତା ବିଶେଷ କରି ଖାଦ୍ୟରେ ଲୌହସାରର ଅଭାବ ସହିତ ଶୀଘ୍ର ବିବାହ ଓ ଗର୍ଭଧାରଣ ଯୋଗୁଁ ଗର୍ଭାବସ୍ଥା ଓ ପ୍ରସବ ସମୟରେ ଜଟିଳ ଅବସ୍ଥା, ମାତୃମୃତ୍ୟୁ, ମୃତ ଶିଶୁ, ଶିଶୁ ମୃତ୍ୟୁ ତଥା କମ୍ ଓଜନର ଶିଶୁ ଜନ୍ମ ହୋଇଥାନ୍ତି। କିଶୋରୀ ବାଳିକାମାନଙ୍କର ରକ୍ତହୀନତା ନିୟନ୍ତ୍ରଣ କାର୍ଯ୍ୟକ୍ରମ ଓ ସବାଳ ଯୋଜନାର ଉଦ୍ଦେଶ୍ୟଗୁଡ଼ିକ କିଶୋରୀମାନଙ୍କର ସ୍ୱାସ୍ଥ୍ୟ ଓ ପୁଷ୍ଟିର ବିକାଶ ସାଧନ, ବିଶେଷ ଭାବରେ ଲୌହସାର ଅଭାବଜନିତ ରକ୍ତହୀନତାକୁ କମାଇବା, ସ୍ୱାସ୍ଥ୍ୟ, ପରିଷ୍କାର ପରିଚ୍ଛନ୍ନତା, ପରିପୁଷ୍ଟି, କିଶୋରୀମାନଙ୍କର ପ୍ରଜନନ ଓ ଯୌନ ସ୍ୱାସ୍ଥ୍ୟ ଏବଂ ପରିବାର ଓ ଶିଶୁ ଯତ୍ନ ସମ୍ବନ୍ଧରେ ସଚେତନତା ସୃଷ୍ଟି କରିବା। ଏହା ବ୍ୟତୀତ ସବଳା ଯୋଜନାର ଅନେକଗୁଡ଼ିଏ ଲକ୍ଷ୍ୟ ରହିଛି। ଜୀବନ କୌଶଳ ଶିକ୍ଷା, ଧନ୍ଦାମୂଳକ କାମ ଏବଂ ପରିଚାଳନା ଦକ୍ଷତା ବୃଦ୍ଧି କରିବା, ସ୍କୁଲ ଛାଡ଼ିଥିବା କିଶୋରୀମାନଙ୍କୁ ଆନୁଷ୍ଠାନିକ ଅଣଆନୁଷ୍ଠାନିକ ଶିକ୍ଷା ଦେଇ ମୁଖ୍ୟ ସ୍ରୋତରେ ସାମିଲ କରାଇବା, କିଶୋରୀ ବାଳିକାମାନଙ୍କର ଆତ୍ମବିକାଶ କରାଇ ସେମାନଙ୍କୁ ସଶକ୍ତିକରଣ କରାଇବା, ପାଠ ପଢ଼ୁଥିବା ଓ ପାଠ ଛାଡ଼ି ଘରେ ଥିବା 10ରୁ 19 ବର୍ଷ ବୟସର କିଶୋରୀ ବାଳିକାମାନେ, ସ୍କୁଲରେ ପଢ଼ୁଥିବା କିଶୋରୀ ଯେଉଁମାନେ IFA ବଟିକା ଖାଇନାହାନ୍ତି ଓ ଯେଉଁମାନେ ସ୍କୁଲକୁ ଯାଉନାହାନ୍ତି, ସେହି କିଶୋରୀମାନଙ୍କୁ ଅଙ୍ଗନବାଡ଼ି କର୍ମୀଙ୍କ ତଦାରଖରେ ସପ୍ତାହକୁ ଥରେ IFA ବଟିକା ଯୋଗାଇ ଦିଆଯାଏ। ପୁଷ୍ଟି ଓ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଶିକ୍ଷା। କେନ୍ଦ୍ରରେ ନିର୍ଦ୍ଧାରିତ ସାପ୍ତାହିକ ସ୍ୱାସ୍ଥ୍ୟ ଦିବସରେ ଅଙ୍ଗନବାଡ଼ି କର୍ମୀ କିଶୋରୀ ବାଳିକାମାନଙ୍କୁ ସ୍ୱାସ୍ଥ୍ୟ, ପୁଷ୍ଟି, ପରିଷ୍କାର ପରିଚ୍ଛନ୍ନତା, ବିଶୁଦ୍ଧ ପାନୀୟ ଜଳ ଓ ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା ସମ୍ବନ୍ଧରେ ଶିକ୍ଷା ଦେବେ। ସ୍ୱାସ୍ଥ୍ୟ ପରୀକ୍ଷା ଓ ପରାମର୍ଶ ସେବା। ତ୍ରୈମାସିକ କିଶୋରୀ ସ୍ୱାସ୍ଥ୍ୟ ମେଳା। କିଶୋରୀ ଦିବସରେ କିଶୋରୀମାନଙ୍କର ଓଜନ, ଉଚ୍ଚତା ଓ BMI ଯାଞ୍ଚ କରାଯିବା ସହିତ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ଓ ତଦନୁଯାୟୀ ପରାମର୍ଶ ସେବା ପାଇଁ ପଠାଯିବ। ସେଠାରେ ମଧ୍ୟ ପୁଷ୍ଟିକର ଖାଦ୍ୟର ପ୍ରଦର୍ଶନ କରାଯିବ। କିଶୋରୀ ବାଳିକାମାନଙ୍କର ରକ୍ତହୀନତା ନିୟନ୍ତ୍ରଣ କାର୍ଯ୍ୟକ୍ରମ ଅଧୀନସ୍ଥ ସମସ୍ତ ସେବା ଯଥା IFA ବଟିକା ପ୍ରଦାନ, ସ୍ୱାସ୍ଥ୍ୟ ପରୀକ୍ଷା ଓ ପରାମର୍ଶ ସେବା ଓ ସ୍ୱାସ୍ଥ୍ୟ ପୁଷ୍ଟି ସମ୍ବନ୍ଧୀୟ ଶିକ୍ଷା। ପରିପୂରକ ପୁଷ୍ଟି ସାଧନ। 11ରୁ 14 ବର୍ଷର ସ୍କୁଲ ଛାଡ଼ିଥିବା ସମସ୍ତ କିଶୋରୀ ବାଳିକା ଏବଂ 14ରୁ 18 ବର୍ଷର ସମସ୍ତ କିଶୋରୀ ବାଳିକାଙ୍କ ନିମନ୍ତେ 600 କ୍ୟାଲୋରି ଏବଂ 18ରୁ 20 ଗ୍ରାମ ପୁଷ୍ଟିସାର ଖାଦ୍ୟ ପ୍ରଦାନ କରାଯିବ। ପରିବାର ନିୟନ୍ତ୍ରଣ, କିଶୋରୀ ପ୍ରଜନନ ଓ ଯୌନ ସ୍ୱାସ୍ଥ୍ୟ, ଶିଶୁ ଯତ୍ନ ସମ୍ବନ୍ଧୀୟ ସୁଅଭ୍ୟାସ ଓ ଗୃହ ପରିଚାଳନା ସମ୍ବନ୍ଧୀୟ ପରାମର୍ଶ ଦିଆଯିବ। ବ୍ୟୁରୋ ରିପୋର୍ଟ, ଜନନୀ TV।